ବିଲି କରେ ତ ଏତେ ଦେଖି ଦୟା ଲାଗୁଛି, ଦେଖ ତା ଆଖିରେ ଅନେକ କପଡ଼ା ବନ୍ଧା ହେଇଛି। କିନ୍ତୁ ଯେତେବେଳେ କାଲି ପୁଣି ଆସି ସାର୍ ଚେକଅପ୍ କଲେ ଛୁଆକୁ, ତ ଆକ୍ଚୁଆଲି ଏଇ ଛୁଆକୁ ଡଣ୍ଡି ସେ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିକି ଆମକୁ ହସ୍ପିଟାଲରେ ହେଇଗଲା 5 ଦିନ, ତ କାଲି ଆମେ ଘରକୁ ଯାଉଛୁ। ଆକ୍ଚୁଆଲି କାଲି ବି ଜାଣିଥିବେ ଭିଡ଼ିଓ ଆସିନାହିଁ, ତ ବହୁତ ଜଣ ବି କମେଣ୍ଟ କରିଛନ୍ତି ଭାଇ କ'ଣ ପାଇଁ ଭିଡ଼ିଓ କାଲି ଆସିଲାନି। ଆକ୍ଚୁଆଲି ଟିକେ ମନ ଖରାପ ଅଛି ଆମର ସମସ୍ତଙ୍କର, କାହିଁକି ନା ଆକ୍ଚୁଆଲି ଆମ ଛୁଆର ଦେହ ଟିକେ ଖରାପ ହେଇଛି। ଯାହା ଭାବୁଥିଲେ ହେବନି ବୋଲି ପୁଣି ସେଇଟା ହେଇଗଲା, ମାନେ ଯାହା ଭାବୁଛି ଏଇଟା ନ ହୁଅନ୍ତା କି ସବୁ ଠିକ୍ଠାକ୍ ହୋଇଯାଆନ୍ତା, କିନ୍ତୁ କିଛି ମାନେ କିଛି ଥିବନି, କିନ୍ତୁ ପୁଣି ସେଇଟା ହିଁ ହେବ ଯେଉଁଟା ନ ଭାବିଥିବା। ତ ଆମେ ଭାବିଥିଲୁ କି ଲକ୍ଷ୍ମୀର ନର୍ମାଲ୍ ଡେଲିଭରି ହଉ ବୋଲିକି, କିନ୍ତୁ ଲାଷ୍ଟ ସିଜରିଂ ହେଲା। ତ ସେମିତି ଜାଣିଥିଲେ ଆମେ ଛୁଆକୁ ଚେକଅପ୍ କରିବା ପାଇଁ ଯାଇଥିଲୁ ସାର୍ଙ୍କ ପାଖକୁ, ତ ସେଠି ଚେକଅପ୍ କରିକି ଆସିଥିଲୁ ଆମେ। ତ ସେତେବେଳେ ତ ନର୍ମାଲ୍ ଥିଲା, କିନ୍ତୁ ଯେତେବେଳେ କାଲି ପୁଣି ଆସି ସାର୍ ଚେକଅପ୍ କଲେ ଛୁଆକୁ, ତ ଆକ୍ଚୁଆଲି ଏଇ ଛୁଆକୁ ଡଣ୍ଡିସ୍ ହେଇଛି। ତ ସେଥିପାଇଁ ସମସ୍ତଙ୍କର ମନ ଦୁଃଖ କାଲିଠାରୁ। ଆକ୍ଚୁଆଲି ଛୁଆକୁ ଆଣିକି ୟୁଭି ଲାଇଟ୍ରେ ରଖା ହେଇଛି, ତ ସେଥିପାଇଁ ମା ମୁଁ ଆସିକି ଛୁଆ ପାଖରେ କାଲି ଥିଲୁ ରାତି ସାରା। ମାନେ କୁହନି କାଲି କେମିତି କ'ଣ ରାତିରେ କଟିଯାଏ, ଜାଣିପାରିଥିବେ ଆଖି ଦେଖିକି କି ମୋ ଆଖି କେମିତି କ'ଣ ଭିତରୁ ଗଳିଛି ବା ତଳି ଗୁଡ଼ା କଳା ପଡ଼ିଗଲାଣି। ମାନେ ଚାନ୍ଦିନି କାଳ ଯେମିତି କଟୁଛି ଦିନ, ସେଇଟା ମୁଁ ହିଁ ଜାଣିଛି। ଆଉ ଆପଣ ମୁଁ ଦେଖେଇ ଦେଉଛି ଆମ ଛୁଆକୁ, ମାନେ କାଲି ଗୁରୁ ମାନେ ମନ ଦୁଃଖ ସେଥିପାଇଁ କାଲି ସେଥିପାଇଁ ମୁଟେ ଭିଡ଼ିଓ ମୁଁ ଇଚ୍ଛା ବି ହେଲାନି ଆପଣଙ୍କୁ କିଛି ଦେଖେଇବା ପାଇଁ। ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି ଆମ ଛୁଆ କ'ଣ କରୁଛି। ତ ଏଇଟା ହେଉଛି ସେଇ ରୁମ୍ ଯେଉଁଠିକି ଆମ ଛୁଆ କାଲି ପାଖରୁ ରହିଛି। ଆକ୍ଚୁଆଲି ସାର୍ କହିଛନ୍ତି 24 ଘଣ୍ଟା ରଖିବା ପାଇଁ, ମାନେ ବିଲି କରେ ତ ଏତେ ଦେଖି ଦୟା ଲାଗୁଛି। ଦେଖ ତା ଆଖିରେ ଅନେକ କପଡ଼ା ବନ୍ଧା ହେଇଛି, କାହିଁକିନା ଯେହେତୁ ଲାଇଟ୍ଟା ପଡ଼ୁଛି ତ ମାନେ ସେ ଚାହିଁପାରୁନି କାଲି କତିରୁ, ପୁରା ଏଇର ବନ୍ଧା ହେଇ ରଖା ହେଇଛି। ଆକ୍ଚୁଆଲି ଆଜି 2ଟା ମୁଦା ଛୁଆ ରହିବ, ଦିନ 2ଟା ମୁଦା, ମାନେ କାଲି 2ଟା କତିରୁ ଆଜି 2ଟା ମୁଦା, ତ ସେଥିପାଇଁ ଟିକେ ମନଟା ଦୁଃଖ। ଆଉ ଖାଲି ତ କ୍ଷୀର ଖାଇବା ଦ୍ୱାରା ସେ ଭୋକ ହେଉଛି, ଖାଲି ତାକୁ ନେଇକି ଯାଉଛି ଲକ୍ଷ୍ମୀ କତିକି, ତା ପୁଣି ଆଣିକି ରଖୁଛି। କାହିଁକିନା ସାର୍ କହିଲେ ପୁରା 24 ଘଣ୍ଟା ରଖ ଛୁଆକୁ, ତାପରେ ଯାଇ ସେ ଠିକ୍ ହେଇଯିବ ଛୁଆଟାକୁ। ମାନେ ଦେଖିଲା ବେଳେ ଏତେ ଦୁଃଖ ଲାଗୁଛି, କିସ କରିବ ତାକୁ, ମାନେ ଆକ୍ଚୁଆଲି ଦୁଃଖ ଅଧିକ ଲାଗୁଛି କାହିଁକିନା ତା ଆଖିରେ ଯେଉଁ ପଟି ବନ୍ଧା ହେଇଛି, ମୁଁ ଟିକେ ଚାହିଁପାରୁନି, ତ ସେଥିପାଇଁ। ତ ସାର୍ ପୁଣି ଆଜି ଆସିବେ, ଆସିଲା ସେଟା ପରେ ଚେକିଂ କଲା ପରେ ଜଣାପଡ଼ିବ କି ଆଉ ରଖିବେ କି ନାହିଁ ଲାଇଟ୍ରେ। ଆପଣ ଟିକେ ଭଗବାନ ଡାକନ୍ତୁ, ଭଲ ହେଇଯିବ ଶୀଘ୍ର ଶୀଘ୍ର ଆମ ଛୁଆ, ତମେ ଘରକୁ ଯିବା ପୁଣି। ମାନେ ବିଲିଭ୍ କରିବେ ସେ ଯେତେବେଳେ ଉଠି ପଡ଼ୁଛି କାନ୍ଦୁଛି, ମାନେ ଅଲଗା ପ୍ରକାର, ତ ଯେତେବେଳେ ଅଧିକ କାନ୍ଦୁଛି ତା ଲାଷ୍ଟ ନେଇ ଯାଇତେ ପଡ଼ୁଛି, କାହିଁକିନା ସାର୍ କହିଲେ ଟିକେ ଟିକେ କାନ୍ଦି ତାକୁ ନେବନି, ଲାଇଟ୍ର ନିହାତି ରଖିବା ଦରକାର। ଆକ୍ଚୁଆଲି ଛୁଆକୁ ଆମେ ମା ମୁଁ 2 ଜଣ ଏଠି ଜଗିଛୁ, ଚାଲନ୍ତୁ ଆପଣ ଦେଖୁଛି ମା ଆମର କ'ଣ କରୁଛି ଭାଇରେ ଏଥର ଦେଖ। ତ ମା ଆମର ସେ ଖାଉଛି, ଆକ୍ଚୁଆଲି ଏବେ ଟାଇମ୍ ହେଲାଣି 11:30, ମାନେ ଏତେ ପର୍ଯ୍ୟନ୍ତ ସକାଳୁ ଆମେ କିଛି ଖାଇନାହୁଁ, ମେଡ଼ିକାଲ ରହି ରହିକି ଖାଇବା ପିଇବା ସବୁ ମାନେ ଏକ ହେଲାଣି, ଭଲ ହେଉଛି ନା। ହଁ ବା ଦହିବରା ଥିଲାନି ଲାଷ୍ଟ ଟାଇମ୍ରେ, ଆଉ କିସ କରିବା, କିଛି ନା ଖାଇ ଖଟା ଖା ନା, ଜ୍ୱର ମେଡ଼ିସିନ ଖାଉଛୁ, ଥିଲାନି ହଁ ଥିଲାନି ଆଉ ସବୁ ଦେଇଦେଲା ମିଶେଇ ଲେମ୍ବୁ ବସି ଆମ ଉପରେ ନାଇଁ ମୁଁ ଟେଷ୍ଟ କରିଛି ନା, ମୁଁ ଟେଷ୍ଟ କରିନି କିଛି ନା କରୁନି କିଛି ନା କରୁନି। ଚାଲନ୍ତୁ ମା ତାର ଏଠି ଖାଉ, ଆପଣଙ୍କୁ ଦେଖ ଲକ୍ଷ୍ମୀ କ'ଣ କରୁଛି ଉପରେ। ଆକ୍ଚୁଆଲି ସେ ଉପରେ ଅଛି, ଆମେ ତଳେ ଅଛୁ, ଆଉ ଏପଟରେ ଲକ୍ଷ୍ମୀ ଦେଖ ଦେଉଛନ୍ତି ସକାଳୁ ଖାଉଛି। ଆଜି ସିଝା ତରକାରୀ, ମାନେ ଆଜି 4 ଦିନ ପରେ ଯାଇକି ଆଜି ସେ ପାଟ କିଛି ଚୁଭେଇ ଖାଉଛି, ହଁ ଅମୃତ। ଆକ୍ଚୁଆଲି ସାର୍ ତାକୁ କହିଲେ କି ତମେ ସନ୍ତୁଳା ଜିନିଷ ଖାଇପାରିବ, ତା ସହିତ ଆଜି ରୁଟି ଆଉ ତା ସହିତ ମାନେ
ମାନେ ସବୁର ଖାଲି କିଛି ପଡ଼ିନି ଖାଲି ସେମିତି ଖାଲି ମାନେ ଗୁଳେ ଦେଇ ଖାଲି ଖିଆ ହେଉଛି ଆଉ ଭଲ ଅଛି ନା ଚାଉମିନ ରୁଲ ବି ଆଗରେ କିଛି ନୁହେଁ ତିନି ଚାରି ଦିନ ହେଲା ପାଣି ପିଉଥିଲା ଆଜି ଟିକେ ଦାନାରେ ପାଟ ନେଇଛ ତାପରେ ତମେ କଣ ଦଉଛି ହଁ ତୁ ଖାଇଦେ ଖାଇଦେ ଖାଇବୁନି ଆଉ ଝାଡ଼ା ହବ କଦଳୀ ଖାଇଲେ ଝାଡ଼ା ହବ ଝାଡ଼ା ହବନି ତୁ ଖାଇଦେବୁ ସେଠି ସବୁ ଆଉ ତ ଫ୍ରେଣ୍ଡ ଏବେ ପୁଣି ଲକ୍ଷ୍ମୀକି ନେଇକି ଯିବି ତଳକୁ କାହିଁକିନା ଲକ୍ଷ୍ମୀର ଆଜି ବ୍ଲଡ଼୍ ଟେଷ୍ଟ ହେବ ତ ଆକ୍ଚୁଆଲି ଆଜି ଆମର ହସ୍ପିଟାଲର ଲାଷ୍ଟ ଦିନ କାହିଁକିନା କାଲିକି ଆମକୁ ଡିସଚାର୍ଜ କରିଦେ ତ ମାନେ ଅପରେସନ୍ ଯେଉଁ ହେଇଥିଲା ତ ତା ପାଇଁକି ପୁଣି ଆହୁରି ବ୍ଲଡ଼୍ ଟେଷ୍ଟ ହେବ ସେଥିପାଇଁ ଡାକୁଛନ୍ତି ତଳକୁ ନା ଆକ୍ଚୁଆଲି ଅପରେସନ୍ କରୁଥିଲୁ ଲକ୍ଷ୍ମୀ ଆଉ ତଳକୁ ଓହ୍ଲେଇ ନାହିଁ ତ ଆସି ଓହ୍ଲେଇକି ଯିବ ତଳକୁ କାଲିକୁ ନା ଆକୁ ଆକ୍ଚୁଆଲି ମାନେ ଗୋଟେ ଦରକାର କ୍ରେନ୍ ଦରକାର ଆକୁ ବାନ୍ଧିକି ନେବା ପାଇଁ ତଳକୁ ଆକୁ ତୁ ଶିକା କରି ନେଇଯାଇତେ ପଡ଼େ କାନ୍ଧରେ ପକେଇକି ମାନେ ଆଜି ଚାରି ଦିନ ପରେ ଲକ୍ଷ୍ମୀ ଆଜି ଚାଲୁଛି ଟିକେ ମାନେ ସେ ଚାରି ଦିନ ହେଲା ସେ ମାନେ ଓହ୍ଲେଇ ଥିଲାନି ବେଡ଼ରୁ ଡକ୍ଟର ପାଖରୁ ଚେକଅପ୍ କରିକି ଆସିକି ଏବେ ପହଞ୍ଚିଗଲୁ ବେଡ଼ରେ ଆଉ ଦେଖ ମା ଦେଖ କ'ଣ କରୁଛି ଆସିକି ପହଞ୍ଚେ ନା ଏଇ ଛୁଆ ତାକୁ ମା ଲାଗିଲାଣି ଗେଲ କରିବାରେ ପାଗିଳି ଦେଖ ସୁନା ଗହଣା ପିନ୍ଧିକି ଦେଖିଲା ବେଳକୁ ଡ୍ରେସ୍ ନାହିଁ ମୁଣ୍ଡର ଆଉ ଦୁଇ ଦିନ ପରେ ଚଢେଇ ଦେବି ଚଢେଇ ହସା କରିବେ ମୁଁ କିନ୍ତୁ ଯେତେବେଳେ ଜନ୍ମ ହେଇଥିନି ବର୍ଡର ଦେଖା ହଉଥିନି ଇଏ କିନ୍ତୁ ଛୁଟ ହେଇଛି ସେତେବେଳେ ପନିପରିବା ଖାଇଥିନି ବୋଲି କେତେ କିଲୋ ହେଇଥିନି କେତେ କିଲୋ ହେଇଥିନି ମୁଁ କେତେ କିଲୋ ହେଇଥିନି ତାକୁ ମା ତାକୁ ଦିହାତ ଧରୁଥିଲା ସେତେବେଳେ ମତେ ଦି ହାତ ଧରୁଥିଲେ ଆଖି ଏତେ ପର୍ଯ୍ୟନ୍ତ ହଳଦିଆ ପଡୁଥିଲେ ସାର ଆସିବେ ସନ୍ଧ୍ୟା ବେଳକୁ ତ ଆସିଲା ପରେ ପୁଣି ଆଉ ଥରେ ଚେକଅପ୍ କରେ ଛୁଆକୁ ଚେକଅପ୍ କଲା ପରେ ଯାହା କହିବେ ଦେଖିଲା ବେଳକୁ କେତେ ମନ ଦୁଃଖ ହଉଛି କାଲି ଦିନ ସାରା ତା ଆଖିରେ ପଟି ବନ୍ଧା ହେଇଥିଲା ଏକୁଟିଆ ସମସ୍ତେ ଆସିବ ଛୋଟ ଛୁଆ ସେ ଦେଇପାରିଲାନି ତାର ଆଙ୍ଗୁଳି ହାତରେ ପୁରେଇ କହିଥିଲା ତା ବାପ ଛୁଆ ବେଳେ ଏଇ ବୁଢା ଆଙ୍ଗୁଳି ଖାଇ ଖାଇ ତାର ଘାଇ ହେଇଥିଲା ଆଙ୍ଗୁଳି ନ ହଉଛି ଆକୁ ଦେଖ
ये तार उछणिया बिछो छि बिछणा एक्चुअली छुआ को सेया पई ए मन खुसि ना छुआ पळे आला हाँ एक्चुअली सार को तो देखा ही आसला पर छुआ को तापर जाई टिके खुशी हो तो फ्रेंड एबे मु बाहरी गली आनिया पई खाइबा एक्चुअली दीपर आमे खाइया समस्ते तो एठू मु होटल केणु खाइबा आना कहीं ना ये जो भाउज अच्छा देखी थे लास्ट वाला भिडियो से आसते तो सी आम सब खाया पिया सब दौरान आणिक तो घर को जी तो चलत आप देखा घर के जना मुझे पहुँचे ना भाउज आगे ठिया होना यही हूँ भाउज घर आम कत कष्ट कर भाई तांगरे एटी तांगरे पैंट चेंज कर चंदी बढ़िया काम हाँ मोर पड़ो चढ़ी हगी पड़ी बाईपड़ी सतरे शुपड़ी रात सतनी गुडरू देख तर हूँ गोटे कुनी पिला गुडरू ये हूँ भाज आमर पुह ए गुलरु एटा कौन तुम क्रिकेट खेल ए रन नौ कि हस तुम लक्ष टिया हौ चल चल ना मुझे घर जी भाई खाई दला जी मो बिना दी दिन काल मो पाई खाउ दिले तो एटा होची भाउज घर छोट बोली किचन है ना गरीब घर समस्त तो गरीब किए बड़ लोक बोले समस्त गरीब किए बड़ लोक बड़ लोकिया हूँ ऊपर वाला जड़े सी हूँ बड़ लोकिया आगे कई बड़ छोट ना सब हाँ जाओ गंडार को खाई दे दो बड़ा कथा।